ଏବେ କିଛି ଦିନ ପାଇଁ ଚିକେନ୍ ନ ଖାଇବା ଭଲ। ବାର୍ଡ ଫ୍ଲୁ ନେଇ ଜିଲ୍ଲାଗୁଡ଼ିକୁ ଆଡଭାଇଜରୀ ଜାରି କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜିଲ୍ଲାବାରି ଫିଭର ସର୍ଭିଲାନ୍ସ ଚାଲିଛି। ବାର୍ଡ ଫ୍ଲୁର ହଟସ୍ପଟ୍ ପିପିଲି, ତେଣୁ ଆଜି ରାପିଡ୍ ରେସ୍ପନ୍ସ ଟିମ୍ ପିପିଲି ଯାଇଛି। ଯେଉଁ ଏରିଆରୁ ବାର୍ଡ ଫ୍ଲୁ ବାହାରିଛି ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରିଦିଆଯାଇଛି। ବାର୍ଡ ଫ୍ଲୁ ହେଲେ ତୁରନ୍ତ କୁକୁଡ଼ାକୁ ମାରିଦେଇ ପୋତିଦେବା ଦରକାର। ସବୁଦିନ ପବ୍ଲିକ୍ ହେଲ୍ଥ ୟୁନିଟ୍ ଦ୍ୱାରା ତଥ୍ୟ ସଂଗ୍ରହ କରାଯାଉଛି। ବାର୍ଡ ଫ୍ଲୁ କୁକୁଡ଼ାର କଣ୍ଟାକ୍ଟରେ ମଣିଷ ଆସିବା ଉଚିତ ନୁହେଁ। ବାର୍ଡ ଫ୍ଲୁର ସଂକ୍ରମଣ ହେଲେ ପ୍ରଥମେ ଜ୍ୱର ହେବ, ଏଥିପାଇଁ ସତର୍କ ରହିବା ପାଇଁ ସୂଚାଇ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ମୁଁ ଆଗେ ଆପଣଙ୍କୁ ଟିକେ ଲାଇଟ୍ କରିଦେବାକୁ ଚାହେଁ, ଏଇଟା ଯେଉଁ ବାର୍ଡ ଫ୍ଲୁ ହେଲା ଏଇଟା ପ୍ରଥମ ନୁହଁ, ଆଗରୁ ହେଇଥିଲା, ଆମେ ବି ପ୍ରିଭେଣ୍ଟିଭ୍ ମେଜର୍ସ ନେଇଛେ। ନମ୍ବର ଦୁଇ ହେଲା, ଏଇ ପ୍ରିଭେଣ୍ଟିଭ୍ ମେଜର୍ସ ଖାଲି ହେଲ୍ଥ ଡିପାର୍ଟମେଣ୍ଟର କାମ ଆସିବ, ଯେମିତି ଟ୍ରିଟମେଣ୍ଟ ପର୍ପଜ୍ରେ ଆସିବ ତା ନୁହଁ, ପ୍ରିଭେଣ୍ଟିଭ୍ ପର୍ପଜ୍ରେ, ଯେଉଁଟାକି ଭେଟେନାରୀ ଡିପାର୍ଟମେଣ୍ଟର କୋଅର୍ଡିନେସନ୍ରେ ସମସ୍ତେ ଯେତିକି ଷ୍ଟେକ୍ ହୋଲ୍ଡର ଅଛନ୍ତି ସେମାନଙ୍କ କୋଅର୍ଡିନେସନ୍ରେ କାମ ହେଉଛି। ଆମର ମେନ୍ ଏମ୍ ରହିବା କଥା, ଯେଉଁଠି ଇନଫେକ୍ସନ୍ ଡିକ୍ଲାର ହେଇଛି ତା'ର ପେରିମିଟରକୁ ଆମେ ସାନିଟାଇଜ୍ କରିବା। ଯେଉଁଠି ଇନଫେକ୍ସନ୍ ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ ସେ କୁକୁଡ଼ାମାନଙ୍କରୁ କେମିତି ଡିସ୍ପୋଜ୍ କରାଯିବ ଆଜ୍ ପର୍ ଗାଇଡ଼ଲାଇନ୍, ସେଇଟା ଆପଣମାନେ ଦେଖୁଥିବେ, ଆପଣମାନେ ବି ରିପୋର୍ଟ କରୁଛନ୍ତି, ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ କରାହେଉଛି। ବର୍ତ୍ତମାନ ମେନ୍ ଜିନିଷ ହେଲା ଆପଣଙ୍କୁ ଆମର ଆୱାରନେସ୍ ବଢ଼ିବା କଥା, ଯେମିତି ଯଦି ଆମେ ଏଫେକ୍ଟେଡ୍ କୁକୁଡ଼ା ପପୁଲେସନ୍ ଯାଉଛନ୍ତି, ପୋଲଟ୍ରି ପପୁଲେସନ୍ ଯାଉଛନ୍ତି, ଯେଉଁ ପୋଲଟ୍ରି ପପୁଲେସନ୍ ଯେଉଁମାନେ କାମ କରୁଛନ୍ତି ସେମାନେ ପର୍ସନାଲ୍ ହାଇଜିନ୍ ମେଣ୍ଟେନ୍ କରିବେ। କିଛି ଯଦି କଣ୍ଟାକ୍ଟରେ ଆସିଛନ୍ତି ତାଙ୍କର ସିକ୍ରେସନ୍ରେ, ଆମେ ଯେମିତି ପର୍ସନାଲ୍ ହାଇଜିନ୍, ହାତ ଧୋଉଥିଲେ ମାସ୍କ ପିନ୍ଧୁଥିଲେ ସେଇଟା କରିବା, ଆଉ ଯେତେ ଏଭଏଡ୍ କରିବା କଣ୍ଟାକ୍ଟ ଯେଉଁଠି ଅଛି, ସୋର୍ସ ଅଛି, ସେ କଣ୍ଟାକ୍ଟକୁ ନ ଆସିବା ପାଇଁ। ଏଇଟା ବି ସବୁ ଯଦି ସିମ୍ପଟମେଟିକ୍ ସେଇ ଏରିଆରୁ ଆସୁଛନ୍ତି, କିଛି କଣ୍ଟାକ୍ଟ କିଛି ଅଛି, ସେମାନେ କେମିତି ଇମିଡ଼ିଏଟଲି ହେଲ୍ଥ ସିକିଂ ତାଙ୍କର ବିହେଭିଅର୍ଟା ବଢ଼ିବ। ତେଣୁ ଆମେ ଗୋଟେ ଜାଗାରେ କରିବା, ମେନ୍ ଜିନିଷ ହେଲା ସର୍ଭେଲାନ୍ସ କରିବା, ଡିଟେକ୍ଟ କରିବା, ଡାଇଗ୍ନୋସିସ୍ କରିବା, ଟ୍ରିଟମେଣ୍ଟ କରିବା, ସୋର୍ସ ରିଡକ୍ସନ୍ କରିବା। जदि आपन को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।